ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ଯାହାକି ପୂର୍ଣ୍ଣମୀ ରହିଛି। ଆଜି ଆମେ ସିଧାସଳଖ ପହଞ୍ଚିଛୁ କନୁଆଙ୍ଗା ବ୍ଲକର ରାମେଶ୍ୱର ମନ୍ଦିରରେ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି ଯେ ଯାହାକି ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। କୌଣସି ଭକ୍ତ ମଧ୍ୟ ଆଜି ମା ପ୍ରଭୁଙ୍କ ଦର୍ଶନ ପାଇନାହାନ୍ତି, ଯାହାକି ରାମେଶ୍ୱରଙ୍କର। ଆମ ପାଖରେ ଅଛନ୍ତି ଯାହାକି ନନା ଅଛନ୍ତି। ଆମେ ସିଧାସଳଖ ଯାଇ ପଚାରି ବୁଝିବା ନନାଙ୍କୁ। ନନା, ଆପଣଙ୍କୁ ରିପୋର୍ଟର୍ସ ଅପଡେଟ୍ ସ୍ୱାଗତ କରୁଛି। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ଏବଂ ପୂର୍ଣ୍ଣମୀ ରହିଛି। ଆଜି ଲୋକଙ୍କ ଆଗଙ୍କର ଭିଡ଼ ନାହିଁ, ଯାହାକି କରୋନା ଭାଇରସ କଟକଣା, କୋଭିଡ ନିୟମ ମାନୁଛି। ଆମେ ଦେଖିବାକୁ ପାଇଛୁ ପୋଲିସ ପ୍ରଶାସନ ମଧ୍ୟ ପହଣ୍ଡ ଦେଉଛି, ବର୍ତ୍ତମାନ ଗେଟ୍ ରହିଛି। ଆପଣ କିପରି ଆଜି ପୂଜାର୍ଚ୍ଚନା କଲେ ଏବଂ କୋଉ ମନ୍ଦିର ବନ୍ଦ କରିଛନ୍ତି? ମନ୍ଦିର ବନ୍ଦ କରିବାର ଅର୍ଥ ବୋଲେ ଆଜି ତ ଶେଷ ସୋମବାର, ପୂର୍ଣ୍ଣମା, କାର୍ତ୍ତିକ ପୂର୍ଣ୍ଣମା, ଧର୍ମ ମାସ। ଏଣୁ ଦେବତାଙ୍କର ନିୟମ ନୀତି ଭଳି ସ୍ନାନ ବିଧି, ଭୋଗ ରାଗ, ମୁଁ ନିଜେ ଜଣେ ସବୁ ଜାଗା କାମ ଇଏ କରିଛି। ଆଉ ଦର୍ଶନୀୟମାନଙ୍କର କୌଣସି ଭିଡ଼ ନାହିଁ। ହଁ, ତେଣୁକରି ଆଇନକି ଆମେ ସମସ୍ତେ ମାନୁଛୁ। କିନ୍ତୁ ସାର୍ ଆସିକିରି କହିବାରୁ ଆମେ ଚାବି ବନ୍ଦ କରିଦେଇକିରି ଘରକୁ ଗଲୁ। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଯାହାକି ନନାଙ୍କ ଠାରୁ ସକାଳୁ ଆସି ନନା ଯାହା ପୂଜାର୍ଚ୍ଚନା କରିବାର ଥିଲା, ପୂଜାର୍ଚ୍ଚନା ସାରି ପୋଲିସ ପ୍ରଶାସନ ପହଣ୍ଡ ଦେଲା ପରେ ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି। ଏବଂ ଯାହାକି ଆମ ପାଖରେ ପୋଲିସ ଭାଇ ବି ମହଜୁଦ ଅଛନ୍ତି। ଗେଟ୍ ମଧ୍ୟ ବନ୍ଦ ଅଛି। କୌଣସି ଭକ୍ତଙ୍କର ମଧ୍ୟ କୌଣସି ଏଠି ଭିଡ଼ ନାହିଁ। ଯାହାକି ବାଲିଗୁଡ଼ା ଏସ୍ ଡି ପି ଓ ମଧ୍ୟ ଆସି ତନାଘନା କରି ଯାଇଛନ୍ତି ମଧ୍ୟ। କନୁଆଙ୍ଗା ରାମେଶ୍ୱର ମନ୍ଦିରରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।